ଜୟ ଜଗନ୍ନାଥ ବନ୍ଧୁଗଣ, ଯୁଗେ ଯୁଗେ ଭଗବାନ ରକ୍ଷା କରି ଆସିଥାନ୍ତି ସେମାନଙ୍କର ଭକ୍ତକୁ, ତାଙ୍କର ଭକ୍ତଙ୍କୁ ରକ୍ଷା କରି ଆସିଥାନ୍ତି। ତେବେ ଆଜି ଆମେ ଏକ ଶୁଣିବା ଏଭଳି ଏକ ଭକ୍ତର କଥା, କିପରି ଭଗବାନ ପୁରୀ ଜିଲ୍ଲାର କଥା, ଜଗନ୍ନାଥ ପୁରୀରେ ସ୍ୱୟଂ ବିରାଜମାନ କରିଛନ୍ତି ପୁରୀ ଜିଲ୍ଲାର କଥା ତ ଶୁଣିବା। କଥାଟି ଏଭଳି ଭାବରେ, ଘଟଣାଟି ଘଟିଥିଲା ପୁରୀର ପ୍ରାୟ 10 କୋଶ ଦୂର ପିପିଲି ନାମକ ଏକ ସ୍ଥାନ ଅଛି, ଆମେ ଜାଣିଛେ ଚାନ୍ଦୁଆ ପାଇଁ ଫେମସ ସେଇଟା। ତ ସେଠି ରଘୁକୁଟ ନାମକ ଏକ ହୃଷ୍ଟପୃଷ୍ଟ ଯୁବକ ରହୁଥିଲା। ଘରେ ତା'ର ଥିଲେ ତା'ର ପତ୍ନୀ ଆଉ ବୁଢ଼ୀ ମା'। ତ କେଉଟଙ୍କର କାମ ତ ଆମେ ଜାଣିଛେ, ମାଛ ଧରିବା କେଉଟଙ୍କର କାମ। ତ ସେ ମାଛ ଧରିବା କାମ କରୁଥିଲା, କିନ୍ତୁ ପୂର୍ବଜନ୍ମର ସଂସ୍କାର ହେତୁ ତା'ର ହୃଦୟରେ ଭଗବାନଙ୍କ ପ୍ରତି ଭକ୍ତି ଥିଲା। ମାଛ ଯେତେବେଳେ ତା'ର ଜାଲରେ ପଡ଼ି ଛଟପଟ ହୁଅନ୍ତି, ତାହାର ମନ କିନ୍ତୁ ଦ୍ରବୀଭୂତ ହୋଇଯାଏ। ସେ ବିଚାର କରେ, ମୁଁ ଏହାକୁ ଦୁଃଖୀ ଦେଖିପାରିବି ନାହିଁ, ମୁଁ ଏହି ଧନ୍ଦା କରିବି ନାହିଁ, ଏହା ଠିକ୍ ନୁହେଁ, କିନ୍ତୁ ଜୀବିକା ଅଟେ, କ'ଣ କରିବି, ବାପା ଜେଜେବାପାଙ୍କ ଧନ୍ଦା, ଅନ୍ୟ କୌଣସି ରାସ୍ତା ନଥିବାରୁ ଛାଡ଼ି ମଧ୍ୟ ପାରେ ନାହିଁ। ତ ଦିନେ ରଘୁ ଜଣେ ସନ୍ତଙ୍କ ଠାରୁ ଦୀକ୍ଷା ନେଲା ଏବଂ ସକାଳେ ସନ୍ଧ୍ୟାରେ ଗୁରୁମନ୍ତ୍ର ଜପ କରିବାକୁ ଲାଗିଲା। ଏବେ ତା ମନରେ ସେଇ ଯେଉଁ ଭାବନା ମାଛ ଧରିବା ସମୟରେ ସୃଷ୍ଟି ହେଉଥିଲା ତ ପ୍ରବଳ ହେବାକୁ ଲାଗିଲା, ତେଣୁ ମାଛ ଧରିବା କାମ ସେ ଛାଡ଼ିଦେଲା। ଘରେ ଯେଉଁ ଖାଦ୍ୟଶସ୍ୟ ଥିଲା ତାହା କିଛି ଦିନ, 2-4 ଦିନ ଗଲା ପରେ ସରିଗଲା। ବସି ଖାଇଲେ କେଉଁଠୁ ଆସିବ, ବେପାର ତ କଲାନି, ତ ଏବେ କ'ଣ କରିବ, ମା ଭୋକିଲା ଅଛି, ପତ୍ନୀ ବି ଭୋକିଲା ଅଛି, ଭଗବାନଙ୍କ ଆଗରେ କାନ୍ଦିଲା, ପ୍ରଭୁ ଇଏ ପାପକର୍ମ ମୁଁ କରିବାକୁ ଚାହୁଁନାହିଁ, ମାଛ ଧରି ବିକିବାକୁ ଚାହୁଁନାହିଁ, ଏବେ ମା ଭୋକିଲା, ସେ ଭୋକିଲା ରହିଲେ ମଧ୍ୟ ପାପ ହେବ, କ'ଣ କରିବି, ମୋତେ ରାସ୍ତା ଦେଖାଅ, ପେଟ ଜ୍ୱାଳା ତଥା ମା ପତ୍ନୀର ତିରସ୍କାରରେ ବ୍ୟାକୁଳ ହୋଇ ତାକୁ ପୁଣି ଜାଲ ଉଠାଇବାକୁ ପଡ଼ିଲା। ମାଛ ଧରିବାକୁ ଗଲା ସତ, କିନ୍ତୁ ମନେ ମନେ ବିଚାର କଲା, ଏହା ଠିକ୍ ନୁହେଁ, ବଡ଼ ପାପ କଥା, ଅନ୍ୟକୁ କଷ୍ଟ ଦେଇକିରି ବଞ୍ଚିବି। ବଡ଼ ଦୁଃଖୀ ହୋଇକି ନଦୀ କୂଳରେ ପହଞ୍ଚିଲା, ନଦୀରେ ଜାଲ ପକାଇକିରି କାନ୍ଦିବାକୁ ଲାଗିଲା। ପ୍ରଭୁଙ୍କୁ କହିଲା, କାନ୍ଦି କାନ୍ଦି, ପୁଣି ଏ କାମ କରିବାକୁ ପଡ଼ୁଛି ପ୍ରଭୁ, ତୁମେ କ'ଣ ମୋତେ ଏହି କାମରୁ ମୁକ୍ତି କରିପାରିବ ନାହିଁ, ତୁମେ ତ ଜନ୍ମ ମରଣରୁ ଦୁଃଖ ଚିନ୍ତାରୁ ମୁକ୍ତ କରିଥାଅ, ହେ ଜଗନ୍ନାଥ, ହେ ପ୍ରଭୁ, ହେ ଅନ୍ତର୍ଯ୍ୟାମୀ, ମୁଁ ଏ ପାପରୁ ରକ୍ଷା ପାଇବାକୁ ଚାହୁଁଛି ପ୍ରଭୁ, କ'ଣ କରିବି, ଆଉ ବାଟ ଦେଖାଅ, ରାସ୍ତା ଦେଖାଅ। ତ ଭଗବାନ ଏପରି ଲୀଳା କଲେ ଯେ କ'ଣ ହେଲା ନା, ଏକ ଲାଲ ରଙ୍ଗର ବଡ଼ ମାଛ ଆସି ତା ଜାଲରେ ପଡ଼ିଗଲା। ତ ଜାଲକୁ ଟାଣି ପାଣିରୁ ବାହାର କରିବାରୁ ସେ ଛାଟପିଟି ହେବାକୁ ଲାଗିଲା। ତ ରଘୁ ବିଚାର କଲା, ମୁଁ ସତ୍ସଙ୍ଗରେ ଶୁଣିଛି ଯେ ନରନାରୀଙ୍କ ଅନ୍ତରାତ୍ମା ନାରାୟଣ ଅଟନ୍ତି, ତ ସେ ମାଛରେ ମଧ୍ୟ ଅଛନ୍ତି। ଦୁଃଖ ମନରେ ମାଛକୁ ଧରି କହିବାକୁ ଲାଗିଲା, ତୁମେ ମାଛ ରୂପରେ ନାରାୟଣ ଅଟ, ଏବେ ମୁଁ ତୁମକୁ କିପରି ମାରିବି, ତୁମକୁ ଛାଡ଼ିବି ମଧ୍ୟ କିପରି, ପେଟ ପୋଷିବାକୁ ତ ପଡ଼ିବ। ତ ଏଭଳି ଦ୍ୱନ୍ଦ୍ୱ ଭିତରେ ସେ କହୁଥିବା ସମୟରେ ମାଛକୁ ହଠାତ୍ ମାଛ ମୁହଁରୁ ଶବ୍ଦ ଶୁଣାଗଲା, ହେ ନାରାୟଣ ମୋତେ ରକ୍ଷା କର। ତ ମାଛ ମୁହଁରୁ ମନୁଷ୍ୟ ଭାଷା ଶୁଣି ଚମକି ପଡ଼ିବା ମଧ୍ୟ ସ୍ୱାଭାବିକ, ଯେକୌଣସି ଲୋକ ବି ଚମକି ପଡ଼ିବ, ଚମକି ପଡ଼ିଲା ସେ ମାଛକୁ ଅନ୍ୟ ଏକ ଛୋଟ ଜଳାଶୟରେ ଛାଡ଼ିଦିଅ, ଯଦ୍ୱାରା ସେ ମରିବ ନାହିଁ କି ପଳାଇ ପାରିବ ନାହିଁ। ଆଖି ବନ୍ଦ କରି ବସିଗଲା। ରଘୁ ଆଦ୍ରକଣ୍ଠରେ କହିଲା, ମାଛର ଅନ୍ତରରୁ ତୁମେ ନାରାୟଣ ନାମ ଶୁଣାଇଲ, ଏବେ ମୁଁ ତୁମର ଦର୍ଶନ କରିବା ବିନା ଏଠାରୁ ଉଠିବି ନାହିଁ, ହେ ନାରାୟଣ ମାଛ ଆଉ ମୋତେ ଉଭୟକୁ ରକ୍ଷା କର। ରଘୁ କିଏ ଗୋଟେ ବଡ଼ ବିଦ୍ୱାନ ନଥିଲା, କିନ୍ତୁ ସରଳତାରେ ସେ ଭଗବାନଙ୍କ ଆଗରେ କାନ୍ଦିଲା। ରାତି ବିତିଗଲା, ସକାଳୁ ଦେଖେ ତ ମାଛ ଛୋଟ ଜଳାଶୟରେ, ସେ ବିଚାର କଲା, ଏବେ ଆଉ ଏହାକୁ ମାରିବି ନାହିଁ। ଦିନେ 2 ଦିନ 3 ଦିନ ଗଲା, କୁନ୍ଦାଏ ପାଣି ମଧ୍ୟ ତା ମୁହଁରେ ଗଲାନି। ନାରାୟଣ ନାରାୟଣ ବିଳାପ କରି କରି କେବେ ଗଡ଼ିଯାଏ ପଡ଼ିଯାଏ ତ କେବେ ଉଠିବ ସେ। ତ ଭଗବାନ ମଧ୍ୟ ଜାଣୁଥିଲେ ଯେ ଇଏ ମୋ ପାଇଁ ବ୍ୟାକୁଳ ହେଉଛି, ତ ଭଗବାନ ତ ପରୀକ୍ଷା କରନ୍ତି ଭକ୍ତକୁ। ତ ଅନ୍ତର୍ଯ୍ୟାମୀ ଈଶ୍ୱର ଲୀଳା କଲେ, ଭଗବାନ ଜଣେ ବ୍ରାହ୍ମଣ ବେଶରେ ଆସିକି ପହଞ୍ଚିଗଲେ, ପହଞ୍ଚିକି ପଚାରିଲେ, ଆରେ କେଉଟ ଭାଇ,
କାଇଟା କରୁଛୁ ଏଠି? କ'ଣ କରୁଛୁ ଏଠି ବସିକିରି? ରଘୁ ପ୍ରଣାମ କରି କହିଲା, ବ୍ରାହ୍ମଣ ଦେ, ଆପଣଙ୍କର କ'ଣ ଯାଉଛି? ଆପଣଙ୍କ ସହ କଥା ହେଲେ ମୋ କାମରେ ବିଘ୍ନ ଘଟୁଛି, ଆପଣ ଜାଣନ୍ତୁ, ମୋତେ ଡିଷ୍ଟର୍ବ କରନ୍ତୁନି। ବ୍ରାହ୍ମଣ ପୁଣି କହିଲେ, ଆରେ ମୁଁ ତ ଚାଲିଯିବି, କିନ୍ତୁ ତୁ ଚିନ୍ତା କର ଯେ ମାଛ କ'ଣ କେବେ ମନୁଷ୍ୟ ଭଳି କଥା କହିପାରେ? ଅବାକ ହେଇଗଲା ଶୁଣିକିରି ରଘୁ ଏ କଥା। ହଁ, ମୋ ମନ କଥା ଇଏ କେମିତି ଜାଣିଲେ? ମାଛ କଥା କହିଲା, ବ୍ରାହ୍ମଣ କେମିତି ଜାଣିଲେ? ତୋ ଆଶ୍ଚର୍ଯ୍ୟ ସେ ପଚାରିଲା, ହଁ ଆପଣ କେମିତି ଜାଣିଲେ ବ୍ରାହ୍ମଣ ବିଷୟରେ ପ୍ରକୃତରେ ଆପଣ କିଏ? ପାଦ ତଳେ ପଡ଼ିଗଲା, ନାଇଁ ଆପଣ କିଏ ଠିକ୍ କୁହନ୍ତୁ। ତ ଦେଖୁ ଦେଖୁ ଚତୁର୍ଭୁଜ ଭଗବାନ ନାରାୟଣ ସେଇଠି ପ୍ରକଟ ହେଇଗଲେ। ତ ଭଗବାନ ତାକୁ ଦର୍ଶନ ଦେଲେ, ରଘୁ ତୁ ପାପରୁ ରକ୍ଷା ପାଇବାକୁ ଚାହୁଁଥିଲୁ, ତେଣୁ ମୁଁ ତୋତେ ପାପରୁ ରକ୍ଷା କରିବା ପାଇଁ ମତ୍ସ୍ୟ ରୂପରେ ହେଲା କରିଥିଲି, ଏବେ ତୁ ମୋତେ ବର ମାଗ। ତାହେଲେ ଦେଖନ୍ତୁ ଭଗବାନ ନିଜେ ସ୍ୱୟଂ ଦର୍ଶନ ହେଲେ ତାଙ୍କୁ। କେତେ ଏତେ ସହଜ କଥା ନୁହେଁ ଭଗବାନଙ୍କୁ ଦର୍ଶନ କରିବା, ପୁଣି ଘୋର କଳିକାଳରେ, ପୁଣି ସ୍ୱଚକ୍ଷୁରେ। ମୁନି ଲୋକମାନେ, ମୁନି ତପସ୍ୱୀ ମାନେ ହିମାଳୟରେ ଏବେ ପର୍ଯ୍ୟନ୍ତ ବସିକି ମଧ୍ୟ ତପସ୍ୟା କରୁଛନ୍ତି, ଭଗବାନଙ୍କୁ ଦର୍ଶନ ପାଇନାହାନ୍ତି, ତପସ୍ୟା ଚାଲି ରହିଛି ତାଙ୍କର। ତ ତାଙ୍କୁ ଦେଖେ ଦେଖିବା ଯେ ଏଥିରୁ ଆମେ ଭକ୍ତି କରିବା ଦ୍ୱାରା ଭଗବାନ ସହଜରେ ମିଳିଯାଇଥାନ୍ତି। ତେଣୁ ଭକ୍ତକୁ ହିଁ ରକ୍ଷା କରିଥାନ୍ତି ଭଗବାନ, ଏବଂ ଭକ୍ତି ଦ୍ୱାରା ହିଁ ଶୀଘ୍ର ସନ୍ତୁଷ୍ଟ ହୋଇଥାନ୍ତି ଭଗବାନ, ତପସ୍ୟା ଦ୍ୱାରା ନୁହେଁ। ତେଣୁ ଭକ୍ତି ସର୍ବଶ୍ରେଷ୍ଠ ମାର୍ଗ ଈଶ୍ୱରଙ୍କୁ ପାଇବାର ଏବଂ ଈଶ୍ୱରଙ୍କର କରୁଣା ପାଇବାର। ହଁ, ତେବେ ଆମେ ଆସିବା ଯେ ବର ମାଗିବାକୁ କହିଲେ ଭଗବାନଙ୍କୁ ଶିଖିକିରି। ତ କେଉଁଠୁ ଲୋକ କ'ଣ ବର ମାଗିବ? ସେଇଭଳିଆ ବର ମାଗିଲା, ସେ ପ୍ରଭୁ ଏହି ବର ମାଗୁଛି ଯେ ପେଟ ପୋଷିବା ପାଇଁ ମୁଁ ଆଉ କେବେ ହିଂସା ନ କରେ। ତେବେ ଯେବେ ଯାଅ, ତୋତେ ମାଛ ପରି ପେଟ ପୋଷିବାର ଆବଶ୍ୟକତା ପଡ଼ିବ ନାହିଁ, ତୋର ସବୁ ଠିକ୍ ହୋଇଯିବ। ଭଗବାନ ଏହା କହିକିରି ଅନ୍ତର୍ଦ୍ଧାନ ହୋଇଗଲେ। ରଘୁ କେଉଁଠୁ ବର୍ତ୍ତମାନ ଗାଁକୁ ଫେରିଲା। ଗାଁକୁ ଫେରିବାରୁ ଲୋକମାନେ କହିଲେ, ଆରେ ତୁ କୁଆଡ଼େ ଯାଇଥିଲୁ? ମା ପତ୍ନୀ ଭୋକିଲା ଅଛନ୍ତି, ହଁ କିଛି ଆଣିଛୁ ନା ନାହିଁ ତାଙ୍କ ପାଇଁ? କୁଆଡ଼େ ପଳେଇଥିଲୁ କ'ଣ, ଦେଖା ନଥିଲା ତୋର? ନାଇଁ ଆଣି ନାହିଁ, ଲୋକେ ଏକାଠି ହେଇଗଲେ। ଗ୍ରାମରେ ଜମିଦାରକୁ ଭଗବାନ ପ୍ରେରଣା ଦେଲେ, ଜମିଦାର ଏ ପାପ କରିବ ନାହିଁ, ତ ଏହାର ଘରେ ଯାହା ଖର୍ଚ୍ଚ ଲାଗିବ ତାହା ମୁଁ ବହନ କରିବି। ରଘୁ ସ୍ନାନ ଆଦି କର୍ମରୁ କର୍ମ ସାରି ଭଗବାନଙ୍କ ଭଜନ କରେ, ପୁଣି କୀର୍ତ୍ତନ କରି ଗ୍ରାମରେ ଘୁରି ବୁଲେ। ତ ଗ୍ରାମର ଲୋକେ ମଧ୍ୟ ଏହା ରଘୁର କୀର୍ତ୍ତନ ଦ୍ୱାରା ପବିତ୍ର ହେବାକୁ ଲାଗିଲେ। ପଡ଼ୋଶୀ ଗ୍ରାମରେ ଖବର ପହଞ୍ଚିଲା, ଭଗବାନଙ୍କର ନାମ ରଘୁ, କେଉଁଠୁକୁ ରଘୁଭକ୍ତ, ରଘୁସନ୍ଥ ଓ ପ୍ରଭୁ ପ୍ରେମୀ ଇତ୍ୟାଦି ନାମ ଦେଇଦେଲେ ଲୋକମାନେ। ଲୋକେ କହନ୍ତି, ଆମ ଗ୍ରାମକୁ ଆସ ରଘୁଜୀ, ଆମ ଘରକୁ ଆସ। ଲୋକେ ଆଦର କରିବାକୁ ଲାଗିଲେ, ତା'ର ମାଆ ପତ୍ନୀକୁ ଲୋକେ ପ୍ରଣାମ କରିବାକୁ ଲାଗିଲେ, ଯେ ଭକ୍ତର ମାଆ, ଭକ୍ତର ପତ୍ନୀ। ସେମାନେ କହନ୍ତି, ଆମେ ତ କେଉଟ। ଲୋକେ କହନ୍ତି, ନା ଯିଏ ଭଗବାନଙ୍କୁ ପ୍ରାର୍ଥନା କରେ, ଯିଏ ପାପର ନିବୃତ୍ତ ରହେ, ସେ କେଉଟ ହେଉ, ଶବର ହେଉ, ଶ୍ରେଷ୍ଠ ହେଉ, ଗରିବ ହେଉ, ଭଗବାନଙ୍କ ମୂର୍ତ୍ତି ହୋଇଯାଏ। ତେଣୁ ପାଖ ପଡ଼ୋଶୀ ଗ୍ରାମରେ ରଘୁର ଭକ୍ତିଭାବର ପ୍ରଚାର ହେଲା, କିନ୍ତୁ ତା'ର ମନରେ ବଡ଼ ଦୁଃଖ ହେଉଥିଲା ଯେ ମୁଁ ତ ସାମାନ୍ୟ କେଉଟ, ମୋତେ ଲୋକ ପୂଜୁଛନ୍ତି କ'ଣ, ସନ୍ଥ କହୁଛନ୍ତି କ'ଣ, ଭଗବାନ ମୁଁ କ'ଣ କରିବି? ସେ ଜାଣିପାରୁନି ଲୋକ କାହିଁ ପୂଜା କରୁଛନ୍ତି, ଏହି ପ୍ରଶଂସା ତ ବହୁତ ଭୟଙ୍କର। ନାଇଁ ନାଇଁ, ଏବେ ମୁଁ ଏଠାରେ ରହିବି ନାହିଁ। ତେଣୁ ରଘୁ ଯାଇ ଧୀରେ ଧୀରେ ସନ୍ଥଙ୍କ ପାଖରେ ଯାଇକି ବସିଲା। ସନ୍ଥମାନେ କହିଲେ, ରଘୁ କୀର୍ତ୍ତନ କର। ତାପରେ ଶ୍ୱାସ ଭିତରକୁ ଗଲେ ରାମ, ବାହାରକୁ ଆସିଲେ ଏକ, ଭିତରକୁ ଗଲେ ଓମ, ବାହାରକୁ ଆସିଲେ ଦୁଇ, ଏହିପରି ଭାବରେ ସେ ଅଜପା ଜପ କରିଚାଲିଲା। ତ ଜପ କରି କରି ସେ ଜାଣିଲା ଯେ ମୁଁ ଶରୀର ନୁହେଁ, ମୁଁ ଆତ୍ମା ଅଟେ, ପରମାତ୍ମାଙ୍କର ଅଂଶ ଅଟେ। ସେ ଯାହାକୁ ଆଶୀର୍ବାଦ ଦିଅନ୍ତି ତାହାର କାମ ହୋଇଯାଇଥାଏ। ତେଣୁ ରଘୁ ଜଣେ ବଡ଼ ପ୍ରଭାବଶାଳୀ ଭକ୍ତ ହେବାକୁ ଲାଗିଲା, କିନ୍ତୁ ପିପିଲିରେ ତାକୁ ସମୟ ବିତାଇବା ଭାରି କଷ୍ଟକର ଲାଗିଲା। ସେ ଘର ଛାଡ଼ି ନିର୍ଜନ ବନରେ ରହିବାକୁ ଲାଗିଲା। ଥରେ ଈଶ୍ୱରୀୟ ପ୍ରେରଣାରେ ପୁରୀର ରାଜା ବଣରେ ରଘୁ ପାଖକୁ ଯାଇ କହିଲେ, ତୁମକୁ ପୁରୀରେ ମନ୍ଦିର ନିକଟରେ ଘର ଯୋଗାଇ ଦିଆଯିବ, ତୁମର ମା ପତ୍ନୀ ରହିବେ, ପୁରୀରେ ତୁମେ ସତ୍ସଙ୍ଗ ଆଉ କୀର୍ତ୍ତନ କର, ଭଗବାନଙ୍କର ନାମର ରସପାନ କର ଏବଂ ଅନ୍ୟକୁ ରସପାନ କରାଅ। ତ ରାଜାଙ୍କର ଅନୁରୋଧ ରକ୍ଷା କରି ରଘୁ ପୁରୀରେ
ସେହି ରାଜା ପ୍ରଦାନ କରିଥିବା ଘରରେ ରହି ଏବଂ ଭଗବାନଙ୍କର ନାମ କୀର୍ତ୍ତନ କରି ଭଗବାନଙ୍କ ନାମ ପ୍ରଚାର କରିବାକୁ ଲାଗିଲେ। ତାହେଲେ ଦେଖନ୍ତୁ ଆଜ୍ଞା, ସେ ପ୍ରଥମେ ସଂକଳ୍ପ ନେଇଥିଲା, କେଉଁଠୁ ସେ ଏତେ ମହାନ ହୋଇପାରିଲା? ସଂକଳ୍ପ ନେଲା ଯେ ପାପ କରିବି ନାହିଁ, ସେଥିପାଇଁ ଭଗବାନ ତାକୁ ସହାୟ ହେଲେ। ତ ଆମର ଯଦି ଈଶ୍ୱରଙ୍କ ପ୍ରତି ସେଭଳି ଭାବରେ ବିଶ୍ୱାସ ରହିବ ଯେ ମୁଁ ଧନ ଅର୍ଜନ କରିବି କିନ୍ତୁ ପାପକର୍ମ କରିକିରି ନୁହେଁ, ଧର୍ମ ମାର୍ଗରେ ଧର୍ମ ଅର୍ଜନ କରିବି, ତାହେଲେ ଈଶ୍ୱର ନିଶ୍ଚୟ ସହାୟ ହେବେ। ତ ଅନ୍ୟମାନଙ୍କୁ ଯଦି ସହାୟ ହୋଇଛନ୍ତି ତ ଆମକୁ କାହିଁ ନ ହେବେ। ତ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ, ଯଦି ଭଲ ଲାଗିଲା ତେବେ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।